চী ললিপ দে বোনছ নাখন্ত ধানৰ সহায়ক মূল্য দাবাই বাৰম্বাৰ সেনে ঘোষণা কৰিলে মানৱৰ প্ৰধানমন্ত্ৰী মধ্যা কৰিলে স্বামীনাথন কমিটি ৰিপোৰ্টকু গ্ৰহণ কৰিব এম এছ পি বঢ়াইপাই বৰ্তমান সেই ওড়া বাচীক ললিপপ দে বোনছ না ଏବଂ ଅତୀତରେ ସେହି କେନ୍ଦ୍ର ସରକାର ବୋନସ୍ ନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ ତାଗିଦ୍ କରିଥିଲେ ଆଜି ସେମାନେ ବୋନସ୍ କେନ୍ଦ୍ର ସରକାରଙ୍କ ପରମିସନରେ ଦେଉଛନ୍ତି କି ମନକୁ ଦେଉଛନ୍ତି ସେ କଥା ତ ସମୟ କହିବ କିନ୍ତୁ ସେଥିପାଇଁ ଯେଉଁ କଣ୍ଡିସନ୍ ସବୁ ରଖିଛନ୍ତି ଧାନର କଟନୀ ଛଟନି ଏବଂ ଅନଲାଇନ୍ ଧାନର ଯାଞ୍ଚ କରିବା ପାଇଁ ଭେରିଫିକେସନ୍ କରିବା ପାଇଁ ଏଫ୍ଏକ୍ୟୁ ମାନ ଯାଞ୍ଚ କରିବା ପାଇଁ ଏସବୁ କଥା ଆଗାମୀ ଦିନରେ ଓଡ଼ିଶାର ଚାଷୀମାନେ କେତେ ଉପକୃତ ହେଉଛନ୍ତି ବା ଆକୁ ଖାଲି ପ୍ରଚାର ସର୍ବସ୍ୱ ବୋନସରେ ପରିଣତ କରିବେ ତାହା ବୋନସ୍ ଦେଲା ପରେ ଜଣାପଡ଼ିବେ ସେ ଆଗେ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ ପ୍ରତିଶ୍ରୁତି ପାଳନ ନ କରି ଖାଲି ଉତ୍ସବ ପାଳନ କଲେ କ'ଣ ହେବ शहदिन उत्सव पालन कले शेदिन कण कले जे ओडीशावासी देखि तुम्ही खाली उत्सव पालन कर प्रचार की हो सरकार बर्तमान लोकां देवार असमर्थ होईल लोक टाकु खायकि लोक प्राणवळी देसारे ओडीशा कमी बंद होईल ओडीशा सरकारी कर्मचारी त्यााऊस रेट मिळू नाहिशे जो स्कीम वर्कर्स सगळं अंत सातमाला दरमान ତେଣୁ ଓଡ଼ିଶା ର ଶାସନ ଦାୟିତ୍ୱ ନେଲା ପରେ ବିଭିନ୍ନ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ ଖାଲି ଉତ୍ସବ ପାଳନ କଲେ କରିକି ପ୍ରଚାର କରି ତା'ର କିଛି ଅର୍ଥ ନାହିଁ ସବୁବେଳେ ଲଢ଼େଇ କରି ଆସୁଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶା କରିବ ଯେ ଓଡ଼ିଶାବାସୀଙ୍କର ଏଇ ଯେଉଁ ବିବାଦ ସବୁ ରହିଛି ଏବେ ଯେଉଁ ଡବଲ୍ ଇଞ୍ଜିନ୍ର ସରକାର ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ ଯେଉଁ ବିବାଦ ଆମର ସବୁ ରହିଛି ମହାନଦୀର ବିବାଦ ଅଛି ଛତିଶଗଡ଼ ସହିତ ପୋଲାଭରମର ବିବାଦ ଅଛି ଆନ୍ଧ୍ର ସହିତ ଏବଂ କୋଟିଆ ବିବାଦ ଅଛି ଏସବୁ ବିବାଦରେ ଡବଲ୍ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମେ ଆଶା କରିବୁ ଯଦି ଏମିତି ଅତୀତରେ ଅନେକ କମିଟି ହୋଇଛି କମିଟିର ଆନ୍ତରିକତାର ଆବଶ୍ୟକତା ଅଛି ଏ କଥାର ସମାଧାନ କରିବାକୁ ଖାଲି କମିଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇଲେ ଚଳିବ ନାହିଁ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗ ରଖି ଯଦି ସତରେ ଆନ୍ତରିକତାର ଅଛି ଏବେ ସେମାନଙ୍କ ହାତରେ ସୁଯୋଗ ଅଛି ডবল ইঞ্জিন সরকার অনেক ওড়শার জনসাধারণ আশা করি নিশ্চিত ভাবে ইয়ে পাই আর সমাধান আগুন বড়